ଏସପିଟି ଗୋଟିଏ ତରଫରୁ ଆପଣ ସ୍ୱାଗତ। ଆମେ ପହଞ୍ଚେ ଭୁବନେଶ୍ୱରରେ। ଏବେ ଚାଲିଛି ଶାରଦା ସମ୍ମାନ 2020ର ଯେଉଁ ପ୍ରତିଭା ପ୍ରତିଯୋଗିତା ଚାଲିଛି, ସେଥିରେ ଇନଡୋର ସୁଟିଂ ସରିଥିଲା, ଏବେ ଆଉଟଡୋର ସୁଟିଂ ଆରମ୍ଭ ହୋଇଯାଇଛି। ଏଠି ଆମେ ଦେଖିବା ଯେଉଁ ମିସ୍ କଳିଙ୍ଗ କନ୍ୟା ରତ୍ନ ଯେଉଁ ଆଜିର ଯେଉଁ ପ୍ରତିଯୋଗିତା ସୁଟିଂ ଚାଲିଥିଲା, ଆଉ ତାଙ୍କ ସହିତ କଥା ହେବା, ସେ ପ୍ରତିଭା ସହିତ କଥା ହେବା। ଏସପିଟି ଗୋଟିଏ ତରଫ ସ୍ୱାଗତ, ନମସ୍କାର। ଆପଣ ଆଜି ଯେଉଁ ଆସିଥିଲେ, କେଉଁଠୁ ଆସିଥିଲେ ଆପଣ? ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡରୁ ଆସିଥିଲେ, ମାନେ ନାଗାଲ୍ୟାଣ୍ଡ ଓଡ଼ିଶା ଆସିଛନ୍ତି? ଆଉ ବହୁତ ବହୁତ ଧନ୍ୟବାଦ ଏତେ ବାଟରୁ ଆସିଛନ୍ତି ଆଜି ସୁଟିଂ ଇଏ କରିବା ପାଇଁକି, ଇଣ୍ଟରଭ୍ୟୁ ନେବା ପାଇଁ ଦେବା ପାଇଁକି। ଆଉ ଆପଣ ଆଜି ଯେଉଁ ଆପଣ ମୁଁ ଦେଖୁଥିଲି ଆପଣଙ୍କ ଯେଉଁ ସାର୍ ଆପଣ ବହୁତ ବିଗୁଡ଼ୁଥିଲେ, କ'ଣ ପାଇଁ ବିଗୁଡ଼ୁଥିଲେ ଆଜି? ସେ ମୁଁ ଦୁଃଖ ସିନ୍ରେ ଟିକେ ହସିଥିଲି ତ ସେଥିଲାଗି ବିଗିଡ଼ିଲେ। ହଁ ହଁ, ଆଉ କ'ଣ, ଆଉ ଆଜିର ଯେଉଁ ପାର୍ଟିସିପେସନ୍ ଆପଣ ଆଟେଣ୍ଡ କଲା, ଲାଗୁଛି ଆପଣଙ୍କ ଏଇ ଯେଉଁ ଇଏରେ? ଆଜ୍ଞା, ବହୁତ ଭଲ ଲାଗିଲା, ଆଉ ମୁଁ ଚେଷ୍ଟା କରିବି କି ପୁରା ଫାଇନାଲରେ ଯାଇକି ଭଲ ପରଫର୍ମାନ୍ସ ଦିଏ ଆଉ ଜିତିକି। ନିଶ୍ଚିତ ଜିତିବେ ଲାଗୁଛି? ନିଶ୍ଚିତ ଲାଗିବ, 100%। ବହୁତ ଧନ୍ୟବାଦ ଏସପିଟି ଓଡ଼ିଆ ତରଫରୁ, ଆପଣ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ। ଏସପିଟି ଓଡ଼ିଆ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।